ବନ୍ଧୁଗଣ ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ରଥଯାତ୍ରା ଦିନରେ ଆମେ ଦେଖିବାକୁ ଯିବା କିଟ୍ କିସ୍ର ଶ୍ରୀ ଜଗନ୍ନାଥ ରଥଯାତ୍ରା। ଭିଡ଼ିଓଟି ବହୁତ ବଢ଼ିଆ ହେଇଛି ଓ ମୁଁ ଅନୁରୋଧ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିପରି ଭକ୍ତମାନେ ଭାବ ବିହ୍ୱଳ ହୋଇ କିପରି ରଥ ସାମ୍ନାରେ ନାଚିଛନ୍ତି। ବହୁତ ଅପୂର୍ବ ଦୃଶ୍ୟ, କେତେ ସୁନ୍ଦର ଦିଶୁଛି। ରଥଯାତ୍ରା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଏକ ଅଦ୍ଭୁତ ଯାତ୍ରା। ଏହି ଦିନ ଭକ୍ତମାନେ ଭଗବାନଙ୍କ ନିକଟକୁ ଯାଆନ୍ତି ନାହିଁ, ବରଂ ଭଗବାନ ନିଜେ ଭକ୍ତମାନଙ୍କ ନିକଟକୁ ଆସନ୍ତି। ଦେଖନ୍ତୁ କେତେ ସୁନ୍ଦର ନୃତ୍ୟ କରୁଛନ୍ତି, କେତେ ସୁନ୍ଦର ଠାକୁରଙ୍କର ପାଖରେ ନାଚୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କ ପାଖରେ ନାଚୁଛନ୍ତି ଓ ଅତ୍ୟନ୍ତ ମନୋରମ ଦୃଶ୍ୟ। ହଜାର ହଜାର ଭକ୍ତଙ୍କର ଭିଡ଼। ଦେଖନ୍ତୁ ତିନି ରଥ କେତେ ସୁନ୍ଦର ସଜାଯାଇଛି। ଭକ୍ତମାନେ ଅପେକ୍ଷା କରିଛନ୍ତି ରଥକୁ ଟାଣିବା ପାଇଁ। ପ୍ରଥମେ ବଡ଼ ଭାଇ ଶ୍ରୀ ବଳଭଦ୍ର ସ୍ୱାମୀଙ୍କର ରଥ ଦେଖନ୍ତୁ ଟଣାଯାଉଛି। ଦେଖନ୍ତୁ କି ଅପୂର୍ବ ଦୃଶ୍ୟ। ଶଙ୍ଖ ଓ ଘଣ୍ଟାର ଧ୍ୱନିରେ ସମଗ୍ର ପରିବେଶଟି ବହୁତ ଭକ୍ତିମୟ ଲାଗୁଛି। ଦେଖନ୍ତୁ ଭକ୍ତମାନେ କେମିତି ଆନନ୍ଦରେ ରଥ ଟାଣୁଛନ୍ତି। ଏଟା ଗୋଟେ ବହୁତ ମନୋରମ ଦୃଶ୍ୟ, ଯାହାକୁ ଭାଷାରେ ବର୍ଣ୍ଣନା କରି ହେବ ନାହିଁ। ରଥ ଟଣାଯାଉଛି। ସିକ୍ୟୁରିଟି ବହୁତ କିଛି କଡ଼ା ସୁରକ୍ଷା ବଳୟରେ କରାଯାଇଛି। ଏଠି ବ୍ରେକ୍ ଦିଆଯାଇଛି। ପୁଣି ଆରମ୍ଭ ହେଲା ରଥ ଟଣା। ଭକ୍ତମାନେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପ୍ରଭୁ ଶ୍ରୀ ବଳଭଦ୍ର ସ୍ୱାମୀଙ୍କର ରଥକୁ ଟାଣୁଛନ୍ତି। ଆହା, କି ମନୋରମ ଦୃଶ୍ୟ। ରଥଟି ବହୁତ ସୁନ୍ଦର ଦିଶୁଛି। ମାତା ସୁଭଦ୍ରାଙ୍କର ରଥ ଦର୍ପଦଳନ ଭକ୍ତମାନେ ଅପେକ୍ଷା କରିଛନ୍ତି ମାତା ସୁଭଦ୍ରାଙ୍କ ରଥ ଦର୍ପଦଳନକୁ ଟାଣିବା ପାଇଁ। ରଥ ଟଣା ଆରମ୍ଭ ହେଲା। ମା ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହେଲା। ଭକ୍ତମାନେ ବହୁତ ଖୁସିରେ ରଥ ଦୌଡ଼ି ଧରି ଟାଣୁଛନ୍ତି। ଦେଖନ୍ତୁ ଭକ୍ତମାନଙ୍କ ମନରେ କେତେ ଖୁସି ଓ ଆନନ୍ଦ। ରଥ ନିକଟରେ ଆମେ ଦେଖୁଛୁ ପ୍ରବଳ ଭିଡ଼। ପୁଣି ରଥ ଟଣା ଆରମ୍ଭ ହେଲା। ଏଠି ବ୍ରେକ୍ ଦିଆଯାଇଛି। ରଥ ନିକଟରେ ଆମେ ଦେଖୁଛୁ ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କୁ। ସେ ଭୁବନେଶ୍ୱରର ପ୍ରସିଦ୍ଧ କିଟ୍ ଓ କିସ୍ର ପ୍ରତିଷ୍ଠାତା। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା ଆମ ଓଡ଼ିଶା ପାଇଁ ସେ ଅତ୍ୟନ୍ତ ଗର୍ବ। ପୁଣି ରଥ ଟଣା ଆରମ୍ଭ ହେଲା। ମା ସୁଭଦ୍ରାଙ୍କ ରଥକୁ ଭକ୍ତମାନେ ଟାଣୁଛନ୍ତି। ବହୁତ ଆନନ୍ଦର ସହିତ ଭକ୍ତମାନେ ଟାଣୁଛନ୍ତି। ଅତ୍ୟନ୍ତ ଭକ୍ତିମୟ ପରିବେଶ। ଏଟାକୁ ସ୍ୱଚକ୍ଷୁରେ ନ ଦେଖିଲେ ବର୍ଣ୍ଣନା କରି ହେବ ନାହିଁ। ବହୁତ ସୁନ୍ଦର ଦିଶୁଛି।
ପୁଣି ରଥ ଟଣା ଆରମ୍ଭ ହେଲା। ଭକ୍ତମାନେ ମା ସୁଭଦ୍ରାଙ୍କର ରଥ ଟାଣୁଛନ୍ତି। ପ୍ରବଳ ଜନଗହଳି। ରଥକୁ ବହୁତ ସୁନ୍ଦର ସଜାଯାଇଛି। ରଥ ଉପରେ କାଳିଆ ଠାକୁର ଶ୍ରୀ ଜଗନ୍ନାଥ କେତେ ସୁନ୍ଦର ଦିଶୁଛନ୍ତି। ଭକ୍ତମାନେ ଶ୍ରୀ ଜଗନ୍ନାଥ ରଥକୁ ଅତ୍ୟନ୍ତ ଆନନ୍ଦର ସହିତ ଟାଣୁଛନ୍ତି। ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶଟି ଭକ୍ତିମୟ ହୋଇ ଉଠିଛି। ଦେଖନ୍ତୁ ହଜାର ହଜାର ଭକ୍ତଙ୍କ ସମାଗମ ଓ ରଥ ଟଣାର କି ଅଦ୍ଭୁତ ଦୃଶ୍ୟ। କି ସୁନ୍ଦର ହେଇଛି ଏ ଜଗନ୍ନାଥଙ୍କର ରଥ। ଦେଖନ୍ତୁ ହଜାର ହଜାର ଭକ୍ତ କାଳିଆଙ୍କୁ ରଥ ଉପରେ ଦେଖିବା ପାଇଁ କେମିତି ବ୍ୟାକୁଳ ହୋଇକି ଅପେକ୍ଷା କରିଛନ୍ତି। ଦେଖନ୍ତୁ କେତେ ଆନନ୍ଦର ସହିତ ଭକ୍ତମାନେ ରଥ ଟାଣୁଛନ୍ତି। ପୁରା ପରିବେଶ ହେଉଛି ଜଗନ୍ନାଥମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥ ଉପରେ ଆଜି କାଳିଆକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଆଜି ଆସି ପହଞ୍ଚିଛନ୍ତି। କାଳିଆ ସାଆନ୍ତ ରଥ ଉପରେ କି ସୁନ୍ଦର ଦିଶୁଛନ୍ତି। ହଜାର ହଜାର ଭକ୍ତଙ୍କ ଗହଣରେ କାଳିଆ। ଓ ହଜାର ହଜାର ଭକ୍ତ କାଳିଆଙ୍କର ଟିକେ ଝଲକ ରଥ ଉପରେ ପାଇବା ପାଇଁ ଏଠି ଅପେକ୍ଷା କରିଛନ୍ତି। ଭକ୍ତଙ୍କ ଜୟ ଜଗନ୍ନାଥ ଜୟକାରରେ ପୁରା ପରିବେଶ ଭକ୍ତିମୟ ହୋଇ ଉଠିଛି। ରଥ ଉପରେ କାଳିଆଙ୍କ ସାମ୍ନାରେ ଦୀପ ପ୍ରଜ୍ୱଳନ କରାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା, କାଳିଆ ଠାକୁର କି ସୁନ୍ଦର ଦିଶୁଛନ୍ତି। ହଜାର ହଜାର ଭକ୍ତ ରଥ ଟାଣୁଛନ୍ତି। ଆଉ କିଛି ସମୟ ପରେ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିବ। ଭକ୍ତମାନେ ବହୁତ ଆନନ୍ଦ, ବହୁତ ବିଭୋର ହୋଇଛନ୍ତି, ରଥ ଟାଣୁଛନ୍ତି। ରଥର ପଛେ ପଛେ ଭକ୍ତମାନଙ୍କର ସୁଅ ଛୁଟିଛି। ମାଉସୀ ମା ମନ୍ଦିରର ଦୃଶ୍ୟ ଆହୁରି ସୁନ୍ଦର ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଉସୀ ମା ମନ୍ଦିର ପାଖରେ ରଥ ଆସି ପହଞ୍ଚି ଯାଇଛି। ଇଏ ହେଉଛି ମାଉସୀ ମା ମନ୍ଦିର। କି ଅପୂର୍ବ ଦୃଶ୍ୟ। ତିନି ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଗଲେ। ଆହା, କି ସୁନ୍ଦର ଦିଶୁଛି ଏ ତିନି ରଥ। ଧାଡ଼ି ହୋଇ ତିନି ରଥ ଠିଆ ହୋଇଛି ଓ ଅତ୍ୟନ୍ତ ମନୋରମ ଦିଶୁଛି। ଭକ୍ତମାନଙ୍କ ଭିଡ଼ରେ ପୁରା ପରିବେଶ ପୂର୍ଣ୍ଣ ହୋଇ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଛି। ଦେଖନ୍ତୁ ରଥ ଉପରେ ରଥାରୂଢ଼ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା କେତେ ସୁନ୍ଦର ଦିଶୁଛନ୍ତି। କି ଅପୂର୍ବ ଦୃଶ୍ୟ, ଯାହାକୁ ଆମେ ଭାଷାରେ କିଛି ବର୍ଣ୍ଣନା କରି ହେବ ନାହିଁ। ଭକ୍ତମାନଙ୍କର ଶ୍ରୀ ଜଗନ୍ନାଥ ଜୟ ଜୟକାରରେ ପୁରା ପରିବେଶ କମ୍ପି ଉଠୁଛି। ଦେଖନ୍ତୁ ଭକ୍ତମାନେ କେତେ ପ୍ରଭୁଙ୍କୁ ପାଖରେ ପାଇ, ପ୍ରଭୁଙ୍କୁ ରଥ ଉପରେ ଦେଖି କେତେ ଆନନ୍ଦରେ ନାଚୁଛନ୍ତି। ପୁରା ପରିବେଶ ହେଉଛି ଭକ୍ତିମୟ। ବନ୍ଧୁମାନେ, ମୁଁ ଅନୁରୋଧ କରିବି ଭିଡ଼ିଓଟିକୁ ଲାଇକ୍, ସେୟାର ଓ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ରହିଲି, ପୁଣି ଥରେ ଦେଖାହବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।